ପୃଥିବୀର ନିକଟ ଗ୍ରହରେ ହୋଇଥାଏ ହୀରାର ବର୍ଷା। ହୀରା ସବୁଠାରୁ ଦାମୀ ଜିନିଷ। ହୀରାର ଛୋଟ ଖଣ୍ଡର ଦାମ ବହୁତ ଅଧିକ ହୋଇଥାଏ, ସେଥିପାଇଁ ଏହାକୁ ହାତରେ କିମ୍ବା ପାଦରେ କିମ୍ବା ବେକରେ କୌଣସି ଗହଣା ଆକାରରେ ପିନ୍ଧିବା ପାଇଁ ଅନେକ ମୂଲ୍ୟ ଦେବାକୁ ପଡ଼ିଥାଏ। ହୀରା ପୃଥିବୀ ପୃଷ୍ଠକୁ କିପରି ଭାବରେ ଆସିଲା ଏହାକୁ ନେଇ କୌଣସି ସ୍ପଷ୍ଟ ଭାବରେ କିଛି କୁହାଯାଇପାରିବ ନାହିଁ। କିଛି ଲୋକଙ୍କ ମତରେ ପୃଥିବୀକୁ ଉଲ୍କା ପିଣ୍ଡ ସହ ହୀରା ଆସିଛି, ଆଉ କିଛି ଲୋକେ କହୁଛନ୍ତି ପୃଥିବୀର ଗର୍ଭରେ ହିଁ ସୃଷ୍ଟି ହୋଇଥିଲା ହୀରା। ପୃଥିବୀ ବ୍ୟତୀତ ଏହି ବ୍ରହ୍ମାଣ୍ଡରେ ବହୁତ ଗ୍ରହ ରହିଛି, କିନ୍ତୁ ଆମେ ସବୁ ଗ୍ରହ ବିଷୟରେ ବିସ୍ତୃତ ଭାବରେ ଜାଣିନଥାଉ। ଆଜି ଆମେ ଆପଣଙ୍କୁ ଏପରି ଏକ ଗ୍ରହ ବିଷୟରେ କହିବୁ ଯେଉଁଠି ଖାଲି ହୀରା ହିଁ ହୀରା। ଏ ଦୁଇଟି ଗ୍ରହ ହେଉଛନ୍ତି ନେପଚୁନ୍ ଏବଂ ୟୁରାନସ୍। ନେପଚୁନ୍ ପୃଥିବୀ ଠାରୁ ପ୍ରାୟ 15 ଗୁଣ ବଡ଼ ହୋଇଥିବା ବେଳେ ୟୁରାନସ୍ ପ୍ରାୟ 17 ଗୁଣ ବଡ଼। ଏହା ଦୁଇ ଗ୍ରହ ବାର୍ତ୍ତାବରଣ ଏପରିକି ଏଠାରେ ଖାଲି ହୀରା ହିଁ ହୀରା ନିର୍ମାଣ ହୋଇଥାଏ। ପ୍ରକୃତରେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ ଅଧିକ ମାତ୍ରାରେ ନିର୍ମାଣ ହୋଇଥାଏ। ମିଥେନ୍ରେ ହାଇଡ୍ରୋଜେନ୍ ଏବଂ କାର୍ବନ୍ ରହିଥାଏ। ଏହାର ରାସାୟନିକ ସୂତ୍ର CH4 ହୋଇଥାଏ। ଯେତେବେଳେ ଏ ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ର ଚାପ ସୃଷ୍ଟି ହୋଇଥାଏ, ସେତେବେଳେ ହାଇଡ୍ରୋଜେନ୍ ଏବଂ କାର୍ବନ୍ ବଣ୍ଡ ଭାଙ୍ଗି ଯାଇଥାଏ। ଏହାପରେ କାର୍ବନ୍ ହୀରାରେ ବଦଳି ଯାଇଥାଏ ଏବଂ ସେଠାରେ ହୀରାର ବର୍ଷା ମଧ୍ୟ ହୋଇଥାଏ। ଏ ଦୁଇଟି ଗ୍ରହ ପୃଥିବୀ ଠାରୁ ପୁରା ଅଲଗା। ଏଠାରେ ମଣିଷ କ'ଣ ପୃଥିବୀର କୌଣସି ବି ଜୀବ ଟିଷ୍ଟି ରହିପାରିବ ନାହିଁ। ଏଠାରେ ଜୀବନର ସମ୍ଭାବନା 0 ଅଟେ। ଏଠାରେ ତାପମାତ୍ରା 0-200°C ତଳକୁ ରହିଥାଏ। ତେବେ ଏ ଗ୍ରହରେ ହୀରା ବର୍ଷା ହେବା ନେଇ ମଧ୍ୟ ବୈଜ୍ଞାନିକମାନେ ସ୍ପଷ୍ଟ ଚିତ୍ର ଦେଖାଇଛନ୍ତି। ତେବେ ଏ ଗ୍ରହକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଅନ୍ୟପଟେ ଭାରତରେ ମଧ୍ୟ ଏବଂ ବିଦେଶରେ ମଧ୍ୟ ହୀରାର ମୂଲ୍ୟ ବହୁତ ଅଧିକ ରହିଥିବା ବେଳେ ଏହାକୁ ଦେଖିବା ଏବଂ ପିନ୍ଧିବା ଅଧିକ କଷ୍ଟକର ହୋଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।